ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ରାତି କିମ୍ବା ଦିନରେ ଜନ୍ମ ହୋଇଥିବା ପିଲାଙ୍କର ସ୍ୱଭାବ କିପରି ଜାଣନ୍ତୁ। ବନ୍ଧୁଗଣ, ପିଲା ଜନ୍ମ ହେବାର ସମୟ ସେହି ପିଲା ଉପରେ ବହୁତ ପ୍ରଭାବ ପକାଇଥାଏ। ଏହି ଯେପରି ଅନେକ ପିଲା ରାତି ସମୟରେ ଜନ୍ମ ହୋଇଥିବା ବେଳେ ଆଉ ଅନେକ ପିଲା ଦିନରେ ଜନ୍ମ ହୋଇଥାନ୍ତି। ତେବେ ରାତି କିମ୍ବା ଦିନରେ ଜନ୍ମ ହୋଇଥିବା ପିଲା ମାନଙ୍କର ସ୍ୱଭାବ ବହୁତ କିଛି ଅନ୍ତର ଦେଖିବାକୁ ମିଳିଥାଏ। ରାତି କିମ୍ବା ଦିନରେ ଜନ୍ମ ହୋଇଥିବା ପିଲାଙ୍କ ସ୍ୱଭାବ ମଧ୍ୟରୁ କିଛି କ୍ଷେତ୍ରରେ ସମାନତା ରହୁଥିବା ବେଳେ ବହୁତ କିଛି କ୍ଷେତ୍ରରେ ଦିନରେ ଜନ୍ମ ହୋଇଥିବା ପିଲାଙ୍କ ରାତିର ଜନ୍ମ ହୋଇଥିବା ପିଲାଙ୍କ ଠାରୁ ପୁରା ଅଲଗା ସ୍ୱଭାବର ହୋଇଥାନ୍ତି। ଦିନରେ ଜନ୍ମ ହୋଇଥିବା ପିଲାଙ୍କ ସ୍ୱଭାବ ବିଷୟରେ ପ୍ରଥମେ ଜାଣିବା। ଯେଉଁମାନେ ଦିନରେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ଟିକେ କମ୍ ସାହସୀ ଥାନ୍ତି। ସେମାନେ ଜୋଖିମ ଭରା କାମଠାରୁ ବଞ୍ଚି ରହିବାକୁ ଚାହାନ୍ତି। ସ୍ୱାସ୍ଥ୍ୟର ମାମଲାରେ ଦିନରେ ଜନ୍ମ ନେଇଥିବା ବ୍ୟକ୍ତି ବହୁତ ଭାଗ୍ୟଶାଳୀ ରହିଥାନ୍ତି। ଦିନରେ ଜନ୍ମ ନେଇଥିବା ବ୍ୟକ୍ତି ବିଲକୁଲ କୌଣସି କାର୍ଯ୍ୟରେ ଅଳସ୍ୟ ଦେଖାଇ ନଥାଏ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ହୋଇଥାଏ। ଏମାନେ ନିଜର ସବୁ କାର୍ଯ୍ୟକୁ ଭଲ ଭାବରେ ଏବଂ ସଚ୍ଚୋଟର ସହିତ କାର୍ଯ୍ୟ କରିଥାନ୍ତି। ଏହି ବ୍ୟକ୍ତିମାନେ ଅଧିକ ଭାବକ ହୋଇଥାନ୍ତି ଏବଂ ଅନ୍ୟର ଅସୁବିଧା ଏବଂ ଦୁଃଖ କିମ୍ବା କଷ୍ଟକୁ ଦେଖିପାରନ୍ତି ନାହିଁ। ସର୍ବଦା ସେମାନଙ୍କ ସାହାଯ୍ୟ ପାଇଁ ପ୍ରସ୍ତୁତ ହୋଇ ରହିଥାନ୍ତି। ଏହାଛଡ଼ା ଏମାନଙ୍କ ବହୁତ କମ୍ ରାଗିଥାନ୍ତି, କିନ୍ତୁ ସେମାନେ ଯଦି ରାଗି ଯାଆନ୍ତି, ତେବେ ସେମାନେ ଶୀଘ୍ର ମାନି ମଧ୍ୟ ଯାଆନ୍ତି। ଏହାଛଡ଼ା କିଛି ପରିବାର ଏବଂ ନିଜର ଆଖପାଖ ଥିବା ଲୋକମାନଙ୍କ ମଧ୍ୟରେ ମନ କଥା ବୁଝି ସେମାନଙ୍କୁ ଖୁସିରେ ରଖିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ଏମାନେ ନିଜର ଜୀବନ ସାଥୀକୁ ବହୁତ ଭଲ ପାଇଥାନ୍ତି ଏବଂ ସେମାନଙ୍କ ପ୍ରତି ସର୍ବଦା ସଚେତ ମଧ୍ୟ ରହିଥାନ୍ତି। ତେବେ ଏବେ ଆସନ୍ତୁ ଜାଣିବା ରାତିରେ ଜନ୍ମ ହୋଇଥିବା ଲୋକମାନଙ୍କ ସ୍ୱଭାବ ବିଷୟରେ। ଏହି ଲୋକମାନଙ୍କ କୁଣ୍ଡଳୀରେ ବୃହସ୍ପତି ଏବଂ ରାହୁ ମଜବୁତ ଥାନ୍ତି, ଯେଉଁ କାରଣ ଯୋଗୁଁ ସେମାନଙ୍କ ପାଖରେ ଧନର ଅଭାବ ମଧ୍ୟ ରୁହେ ନାହିଁ। ଏମାନଙ୍କ ସ୍ୱଭାବ ବହୁତ ଆଲୋଚ୍ୟ ହୋଇଥାଏ, ତେଣୁ ସେମାନେ କାହାର ବି ଆଲୋଚନା କରିବା ପାଇଁ ପଛଘୁଞ୍ଚା ଦିଅନ୍ତି ନାହିଁ। ଏମାନେ ବହୁତ ଶୀଘ୍ର ନୂତନ ମିତ୍ର ବନାଇ ପାରନ୍ତି। ସେମାନଙ୍କ ସ୍ୱଭାବ ବହୁତ ମିଶାଣିଆ। ସେମାନେ ଶୀଘ୍ର ସମସ୍ତ ସହ ମିଶି ମଧ୍ୟ ଯାଆନ୍ତି। ଏମାନଙ୍କ ପାଖରେ ଆତ୍ମବିଶ୍ୱାସର କୌଣସି ଅଭାବ ନାହିଁ। ନିଜର କଥାକୁ ସେମାନେ ଦୃଢ଼ତା ଏବଂ ଲିଡର ଭାବରେ ସାର୍ବଜନିକ ଭାବରେ ରଖିପାରନ୍ତି। ଏମାନେ ବହୁତ ସାହସୀ ଥାନ୍ତି। କୌଣସି ଜୋଖିମ ନେବା ପାଇଁ ଡରନ୍ତି ନାହିଁ। ଏମାନେ ଯେକୌଣସି ସମସ୍ୟାକୁ ମଧ୍ୟ ବହୁତ ଶୀଘ୍ର ଜାଣି ଦେଇଥାନ୍ତି ଏବଂ ଯଥାଶୀଘ୍ର ତାହାର ସମାଧାନ କରିବାକୁ ଚେଷ୍ଟା କରିଥାନ୍ତି। ଏମାନେ ନିଜର ସବୁ କାର୍ଯ୍ୟକୁ ମଧ୍ୟ ଭଲ ଭାବରେ କରନ୍ତି ଏବଂ ନିଜର ଜୀବନ ସାଥୀକୁ ମଧ୍ୟ ଭଲ ପାଆନ୍ତି। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ରାଧା ରାଧା ନିଶ୍ଚୟ ଲେଖନ୍ତୁ।